कौन भावुଛନ୍ତି कि ନାଇଁ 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 ना मु भाविली कौन कि आपण कौन भावुथिबे जंत सेति पे कहदेली हो ନାଇଁ उठी जो सडन उठ जा ଆଜ୍ଞା ସାର୍ ସାର୍ ମୁଁ ଏବେ ଆସିଛି ସାର୍ ହଉ, ଆପଣ ହଉ। ତ ପେପର ଦେଖିଲେ ଆଉ ସାର୍ଙ୍କ ସହ ଟିକେ କଥାବାର୍ତ୍ତା ହେଇଯିବେ ଏଇଟା ନେଇ ଯାଉନାହାନ୍ତି ଯୋଉ କହିଥିଲେ ଆଧାର କାର୍ଡ ଆଜ୍ଞା। ଆଉ ମୋର ବ୍ୟାଙ୍କ ଡିଟେଲ୍ସଟା ନେଇ ହଁ ଯାଆନ୍ତୁ ସାର୍ ମୋତେ ସାର୍ ଖାଲି ଓଟିପିଟା ପଠେଇଦେଲେ ମୁଁ ଦେଇଦେବି ଆଉ ଆଜ୍ଞା ଆପଣ ନିଶ୍ଚୟ ଓଟିପିଟା ଯେତେବେଳେ ବି ଆପଣଙ୍କୁ କହିବେ ଆପଣ ଆଜ୍ଞା ଟିକେ ଆଜ୍ଞା ଦେଇଦେବେ ଠିକ୍ ଅଛି ଠିକ୍ ଅଛି ଆଜ୍ଞା ଠିକ୍ ଅଛି ହଉ ମୁଁ ହଉ। ଆସିଛି ସାର୍ ସାର୍ ଆଜ୍ଞା ଆସିଛି ସାର୍ ଆସିଛି ଆଜ୍ଞା ଆପଣ କ'ଣ ଭାବୁଛନ୍ତି କି ନାଇଁ ସାର୍ ସେ କିଛି ନାହିଁ ମୁଁ ନା ମୁଁ ଭାବି ସତରେ BMW କାର ମିଳିବ ଟି ଆଜ୍ଞା ସାର୍ ଆପଣ ଏଇ ସୁଯୋଗ ହାତ ଛଡ଼ା ଜମା କରନ୍ତୁ ନାହିଁ ଏ ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ BMW ଥରେ ଚିନ୍ତା କରନ୍ତୁ ଯଦି BMW କାର ମିଳିଗଲା ଆପଣ ବି ଖୁସ ମ୍ୟାଡ଼ାମ୍ ବି ଖୁସ ଏ କୁଆଡ଼େ ଗଲ ଗୋପାଳ ଏ ଆଉ ଥରେ ଯିବା ମୁଁ ଏଇଠୁ ହଁ ମୁହଁକୁ ଅନେଇକି ରେଡ଼ି କୋଉଠୁ କୋଉଠୁ ସେ ଏଇଠୁ ହଁ ରେଡ଼ି ଏଇଠୁ ହଁ ରେଡ଼ି ରେଡ଼ି ରେକର୍ଡ଼ ମରା ହେଲା ହଁ ହଉ ଷ୍ଟାର୍ଟ କର 1 2 ଗୋଟେ କାମ କରିବା ପୁରା ଏଇଟା କମେଡି ଟାଇପ୍ର କରିବା କି ଏଇଟା ପ୍ରୋଗ୍ରାମଟା ହଁ हाँ यस किए मैं कमिंग सर यस यस कमिंग कमिंग ଆଜ୍ଞା ସାର୍ ହ୍ୟାଲୋ ସାର୍ ସାର୍ ମନୋଜ ସାର୍ ସାର୍ ମୁଁ ଏୟାରଟେଲ୍ କମ୍ପାନୀରୁ ମ୍ୟାନେଜର ବାବୁ अरे ପଠେଇଛି हाँ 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 बसंत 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 ଆଜ୍ଞା ସାର୍ ଆଜ୍ଞା बसंत बसंत ଆଉ କ'ଣ ଖବର ସାର୍ ସବୁ ଏମିତି ଚାଲିଛି ଭଲ ମନ୍ଦ ସୁଖ ଦୁଃଖ ଆଚ୍ଛା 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 ଆଜ୍ଞା ସାର୍ ଆପଣ କେମିତି ଅଛନ୍ତି ସାର୍ ଭଲ ଭଲ ଚାଲିଛି ଆଉ ସେମିତି ଆଉ ସାର୍ ଆପଣ ଇଏ କ'ଣ ଆସୁଛି ଆରେ ଇଏ କ'ଣ ଠିକ୍ ସେ ଆସୁଛି କୋଉଠି ଆସିବା ସେ କ'ଣ ହସ ଲାଗିବ ଆଚ୍ଛା ମୋତେ ଗୋଟେ କଥା କହିଲେ ସତରେ କ'ଣ ଅଧିକାର ମିଳିବ ନା ଏମିତି ମିଛରେ ଆସି କହୁଛ ବା ସାର୍ କିଏ ଗୋଟେ ଫୋନ୍ କଲାଣି ଏଇଟା କେଉଁ କମ୍ପାନୀ ନମ୍ବର ଗୁଡ଼ା ଲାଗୁଛି ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ସାର୍ ନମସ୍କାର ନମସ୍କାର କିଏ କହୁଥିଲେ ସାର୍ ମୁଁ ଏୟାରଟେଲ୍ କମ୍ପାନୀରୁ କହୁଥିଲି ହଁ କୁହନ୍ତୁ କ'ଣ ହବ ଆଉ ଲାଇଟ୍ଟା ଆଉ ଟିକେ ମଝିକି ଦେବାକୁ ପଡ଼ିବ ଥାଉ ଲାଇଟ୍ଟା ନା ମୋ ମୁହଁକୁ ପକା ବାସ୍ ବାସ୍ ରେଡ଼ି ଆଚ୍ଛା ମୁଁ ବହି ପଢ଼ିବି ଫାଷ୍ଟ ପା ରେଡ଼ି